ନମସ୍କାର ସମସ୍ତଙ୍କୁ। ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ପିଲାମାନେ, ଆଜି ଆମେମାନେ ପଢ଼ିବା ଏମିତି ଜଣେ ବୀର ପୁରୁଷଙ୍କ ବିଷୟରେ, ଏମିତି ଜଣେ ଓଡ଼ିଆ ବୀର ପୁରୁଷଙ୍କ ବିଷୟରେ, ଯିଏକି ପିଲାମାନେ ନିଜ ଆଜାଦ ହିନ୍ଦ ଫୌଜ ସାହାଯ୍ୟରେ ମାନେ ଇଂରେଜମାନଙ୍କୁ ତଡ଼ି ପାରିନଥିଲେ ସତ, କିନ୍ତୁ ବାଧ୍ୟ କରିଦେଇଥିଲେ ଚିନ୍ତା କରିବା ପାଇଁ ଯେ ଭାରତୀୟମାନେ କ'ଣ କରିପାରନ୍ତି। ସେଇ ବୀର ପୁରୁଷଙ୍କ ବିଷୟରେ ଆମେ ପଢ଼ିବା, ଯିଏ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ ହିଁ କହୁଥିଲେ ଯେ ଟେକାର ଜବାବ ଆମେ ପଥରରେ ଦେବା। ଠିକ୍ ଅଛି, ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି ଆଉ କାହା ବିଷୟରେ ଆଜି ଆମେ ପଢ଼ିବା। ତ ଆଜି ଆମେ ପଢ଼ିବା ସୁଭାଷ ଚନ୍ଦ୍ର ବୋଷ ଏବଂ ଆଇଏନ୍ଏ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବିଷୟରେ। ଆଣ୍ଡ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପିଲାମାନେ ହେଉଛି ସିଏ ମାନେ ଯେଉଁଟା ଆଜାଦ ହିନ୍ଦ ଫୌଜ ନାଁରେ ଆମେ ଜାଣିଛନ୍ତି ଓଡ଼ିଆ ଭାଷାରେ। ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ ପିଲାମାନେ ଓଡ଼ିଆ, କଟକ ବଜାରରେ ଜନ୍ମ ହୋଇଥିଲେ ଆମର କେବେ ନା ଆପଣଙ୍କର 1897 ମସିହା, 1897 ଜାନୁଆରୀ 23 ତାରିଖରେ ଆପଣଙ୍କର କଟକର ଓଡ଼ିଆ ବଜାର ଠାରେ ଜନ୍ମ। ପିଲାମାନେ, ଏମିତି ଜଣେ ସେ ମହାମଣିଷ ଥିଲେ ଯେ ତାଙ୍କୁ ଆମେ ତ ଆମର ପୁତ୍ର ବୋଲି କହିଥାଉ, ଆମର ବରପୁତ୍ର ବୋଲି କହିଥାଉ, ଓଡ଼ିଶା ମାଟିର ପୁଅ ବୋଲି କହିଥାଉ। ବଟ୍ କୋଲକାତା ମାନେ ଯେଉଁ ବେଙ୍ଗଲୀ ମାନେ ଅଛନ୍ତି ନା, ସେମାନେ ବି କୁହନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଆ ନୁହନ୍ତି, ସୁଭାଷ ଚନ୍ଦ୍ର ବୋଷ ବେଙ୍ଗଲୀ ଅଟନ୍ତି ବୋଲି କହନ୍ତି। କାହିଁକି ନା ତାଙ୍କର ଲାଳନ ପାଳନ ସେଠି ହେଇଥିଲା। ଆଉ ଯେଉଁ ଆପଣ ଯଦି କୋଲକାତା ଏୟାରପୋର୍ଟକୁ ଯିବେ ନା, କୋଲକାତା ଏୟାରପୋର୍ଟର ନାଁ କ'ଣ କହିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପିଲାମାନେ। ଠିକ୍ ଅଛି। ତ ଏଇଭଳି ମାନେ କୋଲକାତା ବି ତାଙ୍କୁ ନିଜର ବରପୁତ୍ର ବୋଲି ମାନେ, ଓଡ଼ିଆ ବି, ଓଡ଼ିଆ ମାନେ ବି ତାଙ୍କୁ ନିଜର ବରପୁତ୍ର ବୋଲି ମାନନ୍ତି। ଠିକ୍ ଅଛି, ବୁଝିପାରୁଛୁ? ଆମେ ସେଇ ମହାମଣିଷ ବିଷୟରେ ଆମେ ଆଜି ଜାଣିବା। ପିଲାମାନେ, ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏକି ମାନେ ତାଙ୍କର ଗାନ୍ଧିଜୀଙ୍କୁ ବହୁତ ସମ୍ମାନ ଦେଉଥିଲେ। ସେ ବହୁତ ସମ୍ମାନ ଦେଉଥିଲେ। ଯଦି ଜାତିର ପିତା, ଫାଦର ଅଫ୍ ନେସନ୍ ଯଦି କିଏ ମାନେ ଦେଇଛନ୍ତି ନା ଉପାଧି, ତାହେଲେ ସିଏ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଇଏ ହେଉଛନ୍ତି ଆମ ଜାତିର ପିତା ବୋଲି। ବହୁତ ସମ୍ମାନ ଥିଲା। କିନ୍ତୁ କିନ୍ତୁ ପିଲାମାନେ, ତାଙ୍କର ଯେଉଁ ଗାନ୍ଧିଜୀଙ୍କ ଆଇଡ଼ିଓଲୋଜି ଥିଲା, ଅର୍ଥାତ୍ ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଅହିଂସା ଉପରେ, ତ ତାଙ୍କ ଆଇଡ଼ିଓଲୋଜି ଆଉ ୟାଙ୍କ ଆଇଡ଼ିଓଲୋଜି ଜମା ମ୍ୟାଚ୍ କରୁନଥିଲା। କାରଣ ଏ ଯେଉଁ ଇଂରେଜମାନେ ଆସିକି ଆମ ଭାରତରେ ଶାସନ କରୁଥିଲେ, ତ ସେଇ ଇଂରେଜମାନେ କେବଳ ଭାରତରେ ନୁହଁ ପିଲାମାନେ, ମାନେ ୱାର୍ଲଡର 70% ଜାଗାରେ ସେମାନେ ଶାସନ କରୁଥିଲେ। ମାନେ ପାଖାପାଖି ମାନେ ଇମାଜିନ୍ କରିପାରୁଛ, ମ୍ୟାକ୍ସିମମ୍ ଦେଶରେ। ଯଦି ଆପଣ ଆମେରିକା ଯାଇଥାନ୍ତେ, ଆମେରିକାରେ ଶାସନ କରୁଥିଲେ। ଆମେରିକା ବାଲା ସ୍ୱାଧୀନ ହେଲେ 1700 ମସିହାରେ। ପିଲାମାନେ, ଆପଣଙ୍କର ଯେତେବେଳେ ଫ୍ରାନ୍ସ ଯିବେ, ତାହେଲେ ଫ୍ରାନ୍ସରେ ଶାସନ କରୁଥିଲେ। ରଷିଆ ସେଠି ଥିଲେ। ଆପଣ ଯଦି ଅଷ୍ଟ୍ରେଲିଆ ଯିବେ, ସେଠି ଥିଲେ। ମାନେ ପୁରା ଦୁନିଆରେ ଯାଇକି ସେମାନେ ନିଜର କଲୋନୀ ଖୋଲିକି ଶାସନ କରୁଥିଲେ। ପିଲାମାନେ, ବୁଝିପାରୁଛ ନା? ତ ସେଥିରୁ ମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହେଲା 1897 ମସିହାରେ। ତ ସେ ଅଲରେଡ଼ି ବହୁତ ପଢ଼ିଥିଲେ, ବହୁତ ଦେଖିଥିଲେ ଯେ ଏ ଇଂରେଜମାନେ ସହଜେ ଯିବେ ନାହିଁ, ଏ ଇଂରେଜମାନେ ସହଜେ ଯିବେ ନାହିଁ। ତେଣୁକରି ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ଅଛି, ସେଇଟା ତାଙ୍କର ବିଶ୍ୱାସ ହେଉନଥିଲା। କାହିଁକିନା ଆମେରିକା ବାଲା ଇଂରେଜମାନଙ୍କୁ ଭଗେଇ ଦେଇଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ, ଲଢ଼ିକି ତଡ଼ି ଦେଇଥିଲେ। ଠିକ୍ ଅଛି। ତାପରେ ଆମେରିକା ସ୍ୱାଧୀନ ହେଇଥିଲା। ଯଦି ଫରାସୀ ବିପ୍ଳବ କଥା କହିବା, ତାହେଲେ ମାନେ ଫରାସୀ ମାନେ ଫ୍ରାନ୍ସ ଲୋକର ମାନେ ଫ୍ରାନ୍ସର ଲୋକମାନେ ମଧ୍ୟ ଇଂରେଜମାନଙ୍କୁ ଭଗେଇ ଦେଇଥିଲେ। ଠିକ୍ ଅଛି। ତା ଛଡ଼ା ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଆପଣ ରୁଷିଆ କଥା ଦେଖିବେ, ତାହେଲେ ସେଇ ସବୁ ଜାଗାରେ ପିଲାମାନେ ଯେଉଁ ମହାମନୀଷୀ ତାଙ୍କର ସବୁ ଅଛନ୍ତି, ଲେଲିନ୍ ଅଛନ୍ତି ବା ଆପଣଙ୍କର ମୁସୋଲିନି ଅଛନ୍ତି, ତ ତାଙ୍କଠାରୁ ଇଏ ଦେଖିଥିଲେ ଯେ ଇଂରେଜ ବାଲା ସେମିତି ଯିବେନି। ଇଏ ତ ଆସିଛନ୍ତି ଆମକୁ ଶାସନ କରିବା ପାଇଁ। ଆମେ ତାଙ୍କୁ ଯଦି କହିବା, ରିକ୍ୱେଷ୍ଟ କରିବା, "ଆଜ୍ଞା, ଆପଣ ଯାଆନ୍ତୁ।" ଗାନ୍ଧିଜୀ କହୁଥିଲେ ଯେ ଆମେ ତାଙ୍କ ସହିତ ଭଲ ରିଲେସନ୍ ରଖିବା, ଭଲ ରିଲେସନ୍, କଥାରେ କଥାରେ କାମ ଛିଣ୍ଡିଯିବ ବୋଲିକି। ଠିକ୍ ଅଛି। କିନ୍ତୁ ତାଙ୍କ ସେ ବିଶ୍ୱାସଟା ସୁଭାଷ ଚନ୍ଦ୍ର ବୋଷଙ୍କର ନଥିଲା। ତ ସେଥିପାଇଁ କି ୱାନ୍ସ ସେ ଜାତୀୟ କଂଗ୍ରେସରେ ମଧ୍ୟ ଥିଲେ, କିନ୍ତୁ ଲାଷ୍ଟରେ ଜାତୀୟ କଂଗ୍ରେସକୁ ମଧ୍ୟ ସେ ରିଜାଇନ୍ କରିଥିଲେ, ସଭାପତି ପଦରୁ ମଧ୍ୟ ରିଜାଇନ୍ କରିଥିଲେ। ତ ସେ ବିଷୟରେ ଆମେ ଆଗକୁ ବଢ଼ିବା। ପିଲାମାନେ, ଯଦି ଆମେ ଦେଖିବା, ସୁଭାଷ ଚନ୍ଦ୍ର ବୋଷ 1897 ଜାନୁଆରୀ 23ରେ ୟାଙ୍କର ଜନ୍ମ। ବାପାଙ୍କ ନାଁ ହେଉଛି କ'ଣ ନା ଜାନକୀ ଚନ୍ଦ୍ର ବୋଷ। ପିଲାମାନେ, କ'ଣ ମନେ ରଖ? ଜାନକୀ ଚନ୍ଦ୍ର ବୋଷ। ଓକେ। ତ ଆପଣଙ୍କୁ ଏଠାରେ ମୁଁ ଯାହା କହୁଛି, ସେଇଟା ଯଦି ଆପଣ ନୋଟ୍ କରୁଛନ୍ତି, ଭଲ କଥା। ନହେଲେ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ହାପି ଫର୍ ଷ୍ଟୁଡେଣ୍ଟସ୍। ଆପଣ ଟେଲିଗ୍ରାମରେ ଆପଣ ଯାଇକି ଆପଣ କ'ଣ କରନ୍ତୁ ନା ହାପି ଫର୍ ଷ୍ଟୁଡେଣ୍ଟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯାଇପାରିବ ଆମର ଚ୍ୟାନେଲ। ତ ସେ ଚ୍ୟାନେଲରେ ନୋଟ୍ସ ଗୁଡ଼ିକ ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। ବୁଝିପାରୁଛନ୍ତି ନା ପିଲାମାନେ? ଓକେ, ଆଗକୁ ବଢ଼ିବା। ତ ହଁ, ଆଗକୁ ବଢ଼ିବା ପୂର୍ବରୁ ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କି? ଭିଡ଼ିଓକୁ ପଜ୍ କରନ୍ତୁ, ତଳକୁ ଯାଆନ୍ତୁ, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ଆସିଯିବ, ସେ ଅଲ୍ ସିଲେକ୍ଟ କରିଦିଅନ୍ତୁ। ସବୁ ନୋଟିସ୍ ମିଳିଯାଇପାରିବ। ପିଲାମାନେ, ଆମ ଟେଲିଗ୍ରାମରେ ଯଦି ଜଏନ୍ କରୁଛନ୍ତି, ଆପଣଙ୍କ ପାଖରେ ବହୁତ ସାରା ଫ୍ରେଣ୍ଡ ମଧ୍ୟ ମିଳିଯିବେ, ଯିଏ ଆପଣଙ୍କ ସହିତ ସିଟି, ବି ଏଡ଼୍ ସମେତ ଏସ୍ଏସ୍ସି, ରେଲୱେ ଇତ୍ୟାଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଛନ୍ତି ପିଲାମାନେ। ଓକେ, ଷ୍ଟାର୍ଟ କରିବା ଆମେ। ପୁଣି ଥରେ ଭିଡ଼ିଓକୁ ରିଜ୍ୟୁମ୍ କରିବା। ଏ ଯେଉଁ ଜାନକୀ ଚନ୍ଦ୍ର ବୋଷ, ଏ ଜଣେ ଆଇନଜୀବୀ ଥିଲେ, ଲୟର ଥିଲେ। ତ ପିଲାବେଳୁ ହିଁ ସୁଭାଷ ଚନ୍ଦ୍ର ବୋଷଙ୍କର ଟଙ୍କା ପଇସାରେ କୌଣସି ଅଭାବ ନଥିଲା। ଓକେ, ତ ତାପରେ ଯଦି ଦେଖିବା ଆମେ ୟାଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର ଯଦି ପ୍ରସିଦ୍ଧ ଡାଇଲଗ ବିଷୟରେ ମୁଁ ପଚାରିବି ତୁମକୁ, ତମେ କ'ଣ ଜାଣିଛ ନା ଜୟ ହିନ୍ଦ। ଜୟ ହିନ୍ଦ ଯେଉଁ ଡାଇଲଗଟା ଆସିଛି ନା, ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଆସିଛି। दिल्ली चलो, क्योंकि आज़ादी वहीं, आज़ादी का रास्ता वहाँ पर है। ଠିକ ଅଛି। ଯଦି ଆମକୁ ମାନେ ଯେଉଁ ମାନେ ଆମକୁ ସ୍ୱାଧୀନତା ମିଳିବାର ଅଛି, ତାହେଲେ ସେଇଟା ଦିଲ୍ଲୀ ରାସ୍ତା ଦେଇକି ଯାଉଛି। ତ ସେଥିପାଇଁ କହୁଥିଲେ दिल्ली चलो। ଆଉ ମତେ ଆଉ କହୁଥିଲେ ପିଲାମାନେ, ତାଙ୍କର ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ କହୁଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" "Give me blood, I will give you freedom." ଠିକ ଅଛି। ତ ଚାଲନ୍ତୁ ଆମେ ପଢ଼ିବା। ତ ଇଏ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପ୍ରଥମେ ଜାଣିଦେବା, ତାପରେ ତାଙ୍କର ଯେଉଁ ରହିଲା ନା, ତାଙ୍କର ଯେଉଁ ଜୋଶ ରହିଲା, ସେ ବିଷୟରେ, ଆଜାଦ ହିନ୍ଦ ଫୌଜ ବିଷୟରେ ପରେ ଆମେ ଜାଣିବା। ତ ଗୋଟିଏ କ୍ଲାସ୍ରେ, ଆଜିର କ୍ଲାସ୍ରେ ହିଁ ଜାଣିବା। ଓକେ, ତ ଯଦି ଆମେ ୟାଙ୍କର ଶିକ୍ଷା ବିଷୟରେ କହିବା, କ'ଣ କ'ଣ ଶିକ୍ଷା ପଢ଼ିଥିଲେ, ମାନେ କୋଉଠି କୋଉଠି ଇଏ ପଢ଼ିଥିଲେ ନା, ଇଏ ପିଲାମାନେ ଆପଣଙ୍କର ପ୍ରେସିଡେନ୍ସି କଲେଜ ଗୋଟେ ଅଛି, ପ୍ରେସିଡେନ୍ସି କଲେଜ, ସେ ପିଲାମାନେ କୋଲକାତା, ସେଇଠି ପଢ଼ିଥିଲେ। କିନ୍ତୁ ତାଙ୍କୁ ସେଇଠୁ ବିତାଡ଼ିତ କରିଦିଆଗଲା। ତାଙ୍କ ମାନେ କାହିଁକି ବିତାଡ଼ିତ କରିଦିଆଗଲା? ସେ ଗୋଟେ ଜାଗାରେ ଠିଆ ହେଇଥିଲେ, ଜଣେ ଇଂରେଜ ପ୍ରଫେସରଙ୍କୁ ତାଙ୍କ ଆଗରେ ଭାରତୀୟମାନେ ମାଡ଼ ମାଇଲେ। ଠିକ ଅଛି। ତ ସେତେବେଳେ ଇନଭେଷ୍ଟିଗେସନ ହେଲା କିଏ ମାଡ଼ ମାଇଲା ବୋଲି। ତ ସୁଭାଷ ଚନ୍ଦ୍ର ବୋଷ ଦେଖିଛନ୍ତି, ସେ ନିଜକୁ ଦୋଷୀ କହିଲେ ନାହିଁ କି ମାନେ ନିଜକୁ କହିଲେନି ଯେ ମୁଁ ନିର୍ଦ୍ଦୋଷ ବୋଲି, ମୁଁ ମାରିନି ବୋଲି କେବେ କହିଲେନି କି କେବେ ହେଲେ ବି ସେ କହିଲେ ନାହିଁ ଯେ କିଏ ମାରିଛି ବୋଲିକି। ତ ସେଥିପାଇଁ କି ତାଙ୍କୁ ବିତାଡ଼ିତ କରିଦିଆଗଲା। ତ ସେଇଠୁ ସେ କ'ଣ କଲେ ନା ଛାଡ଼ିକି ଗଲେ। ତାପରେ ଯାଇକି କେଉଁଠି ନା ସ୍କଟିଶ ଚର୍ଚ୍ଚ କଲେଜରେ ପିଲାମାନେ ମାନେ 1916ରେ ତାଙ୍କୁ ବିତାଡ଼ିତ କରିଦିଆଗଲା ଆପଣଙ୍କର ପ୍ରେସିଡେନ୍ସି କଲେଜରୁ। ତାପରେ ସ୍କଟିଶ ଚର୍ଚ୍ଚ କଲେଜରେ କ'ଣ ହେଲା ନା ସେ ନାମ ଲେଖେଇଲେ। ଆଉ ସେଇଠୁ ତାଙ୍କର ଯେଉଁଗୁଡ଼ାକ ଥିଲା, ମାନେ ଫିଲୋସଫି, ଫିଲୋସଫିରେ ସେ ତାଙ୍କର ସ୍ନାତକ ଡିଗ୍ରୀ ପୁରା କଲେ। ଫିଲୋସଫି ସରିଲା ପରେ ପିଲାମାନେ, ସେ ସାଇକୋଲୋଜି ପଢ଼ିବାକୁ ଯାଇଥିଲେ କେମ୍ବ୍ରିଜ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ତୁମେ ଜାଣିଛ, ବହୁତ ବଡ଼ ବିଶ୍ୱବିଦ୍ୟାଳୟ। ସେଠି ଯାଇକି ପଢ଼ିବା ବହୁତ କଷ୍ଟକର କଥା। ସେତିକି ପଇସା ଥିବା ଦରକାର, ଆଉ ତା ଛଡ଼ା ତୁମର ଟ୍ୟାଲେଣ୍ଟ ବି ଥିବା ଦରକାର। ତ ତାହେଲେ ତୁମେ ଯାଇକି ପଢ଼ିପାରିବ କେମ୍ବ୍ରିଜରେ। ତ ସେ କେମ୍ବ୍ରିଜରେ ଯାଇକି ପାଠ ପଢ଼ିକି ଆସିଥିଲେ। ମାନେ କ'ଣ କହିପାରିବା? ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ, ହାଇଲି ଏଜୁକେଟେଡ୍ ଥିଲେ। ପିଲାମାନେ, କେମିତି ଜାଣିପାରିବା? ଯଦି ଆପଣ ୟୁପିଏସ୍ସି ବିଷୟରେ ଜାଣିଛନ୍ତି ନା, UPSC, okay, union public service commission, ଯେଉଁମାନେ ସବୁ ସିଏସଇ ଦେଇଥାନ୍ତି, ସିଏସଇ ମାନେ ଆପଣଙ୍କର ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ଦେଇଥାନ୍ତି, ମାନେ ଭାରତର ସବୁଠାରୁ ବଡ଼ ଚାକିରି ସେଇଟା। ମାନେ ଭାରତର ସବୁଠାରୁ ବଡ଼ ଅଫିସର ଆପଣ ହେବେ ଯଦି ଆପଣ ସିଏସଇ କ୍ୱାଲିଫାଏ କରୁଛନ୍ତି। ତ ସେଇଟା କିଏ ହେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ସିଏସଇ ପାଇଥିଲେ ପିଲାମାନେ। ମାନେ ସେ ଯେଉଁ ପ୍ରଶାସନିକ ସେବାର ସବୁଠାରୁ ଉଚ୍ଚା ପୋଷ୍ଟ ସେ ପାଇଥିଲେ ପିଲାମାନେ। ହଁ, 1920ରେ ଉତ୍ତୀର୍ଣ୍ଣ ହେଇଥିଲେ ପିଲାମାନେ। 1920ରେ ସେ କ'ଣ ନା ସିଭିଲ୍ ସର୍ଭିସ ଏକ୍ଜାମ୍ କ୍ଲିୟର କରିଥିଲେ। ଚାକିରି ମିଳିଗଲା ବସ୍, କିନ୍ତୁ 1921ରେ ଚାକିରି ଛାଡ଼ିଦେଲେ। 1921ରେ କ'ଣ କରିଦେଲେ? ଚାକିରି ଛାଡ଼ିଦେଲେ। କ'ଣ ପାଇଁ ଚାକିରି ଛାଡ଼ିଥିଲେ ନା ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା ପିଲାମାନେ, ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ତ ସେଥିପାଇଁ ଚାକିରି ଛାଡ଼ିଦେଲେ। ଗାନ୍ଧିଜୀ କ'ଣ କହିଥିଲେ ନା ଅସହଯୋଗ କର, ମାନେ ତମେ ତାଙ୍କର ଜିନିଷ କିଣ ନାହିଁ। ଯଦି କୌଣସି ଜାଗାରେ ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ତାକୁ ଛାଡ଼ିକି ପଳେଇ ଆସ। ସ୍କୁଲ ପିଲାମାନେ, ତୁମେ ଯଦି ମାନେ ସେ ଇଂରେଜ ସରକାରଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛ, ତାକୁ ମଧ୍ୟ ତୁମେ ଛାଡ଼ିକି ପଳେଇ ଆସ। ତ ତାଙ୍କ କଥା ଶୁଣିଲେ, ମାନେ ଗାନ୍ଧିଜୀଙ୍କୁ ବହୁତ ମାନୁଥିଲେ, ତୁମେ ଜାଣିପାରୁଛ ଏଥିରୁ। ତ ସେଥିପାଇଁ ନିଜ ଚାକିରି ଛାଡ଼ିକି ପଳେଇ ଆସିଲେ। ଚାକିରି ଛାଡ଼ିକି ପଳେଇ ଆସିଲେ 1923ରେ, ଠିକ୍ ଅଛି? 1923 ମସିହା ହେଲା ବେଳକୁ ତାଙ୍କୁ ମାତ୍ର କେତେ ବୟସ ହେଇଥିବ ପିଲାମାନେ? 26 ଇୟର୍ସ ଖଣ୍ଡେ ହେଇଥିବ, 26 ବର୍ଷ। ତ 1923 ମସିହାରେ ସେ କ'ଣ କଲେ? 1923 ମସିହାରେ କ'ଣ କଲେ ନା କଂଗ୍ରେସରେ ଯୋଗ ଦେଲେ। କଂଗ୍ରେସକୁ ଆମେ ସର୍ଟ ଫର୍ମରେ କ'ଣ କହିବା? Indian national Congress, INC ବୋଲି କହିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି କହିବା। ତ ସେ କଂଗ୍ରେସରେ ଯୋଗ ଦେଇଦେଲେ। ତ କଂଗ୍ରେସରେ ଯୋଗ ଦେଲା ପରେ କ'ଣ ହେଲା ପିଲାମାନେ? ତାଙ୍କୁ ଆହୁରି ମଧ୍ୟ ଜୀବନରେ ଆଗକୁ ଉଠିବାର ଥିଲା। ଆହୁରି ବଢ଼ିଆ ସେ ଉଠିଲେ। ସେ ଯେଉଁ ବଙ୍ଗଳା ପ୍ରାଦେଶିକ କମିଟି, କଂଗ୍ରେସ କମିଟି ଅଛି, ଆଉ ଭାରତୀୟ କଂଗ୍ରେସ, ମାନେ ଭାରତୀୟ ଶ୍ରମିକ କଂଗ୍ରେସ, ଓକେ। ଗୋଟେ ରହିଲା ବଙ୍ଗଳା, ମାନେ ବଙ୍ଗଳାର ଯେମିତି ଆମ ପିଲାମାନେ ଯେକୌଣସି ରାଜନୈତିକ ଦଳ ହେଲା, ତାହେଲେ ତାର ଗୋଟେ ରାଜ୍ୟରେ ମଧ୍ୟ ଗୋଟେ ବ୍ରାଞ୍ଚ ଥାଏ। ତ ସେଇ ଯେଉଁ ବଙ୍ଗଳାର ପ୍ରାଦେଶିକ କଂଗ୍ରେସ କମିଟି ଅଛି, ତାର ହେଡ୍ ହେଇଗଲେ। ଆଉ ତାପରେ ପିଲାମାନେ ଶ୍ରମିକ କଂଗ୍ରେସ, ଭାରତୀୟ ମାନେ ଯେଉଁଟା ରହିଲେ ସର୍ବଭାରତୀୟ ଶ୍ରମିକ କଂଗ୍ରେସ। ସର୍ବଭାରତୀୟ ମାନେ କଂଗ୍ରେସର ଗୋଟେ ବ୍ରାଞ୍ଚ ଥିଲା, ଯେଉଁଟା ସର୍ବଭାରତୀୟ କ୍ଷେତ୍ରରେ କାମ କରୁଥିଲା। ସେଥିରେ ମଧ୍ୟ ସିଏ ପ୍ରେସିଡେଣ୍ଟ ହେଇଗଲେ, ମାନେ ମୁଖ୍ୟ ହେଇଗଲେ। ତ ମୁଖ୍ୟ ହେଇଗଲେ ପିଲାମାନେ, ବୁଝିପାରୁଛ? ତା ପୂର୍ବରୁ କ'ଣ ହେଇଥିଲା ପିଲାମାନେ? 1924ରେ ସିଏ ଆରେଷ୍ଟ ମଧ୍ୟ ହେଇଥିଲେ। କାରଣ ସିଏ କ'ଣ କରୁଥିଲେ ନା ସରକାରଙ୍କ ବିରୁଦ୍ଧରେ କାମ କରୁଥିଲେ। ସେଥିପାଇଁ ସରକାର କ'ଣ କଲେ ନା ତାଙ୍କୁ ଆରେଷ୍ଟ ମଧ୍ୟ କରିଦେଇଥିଲେ, ଜେଲ୍ ବି ଯାଇଥିଲେ, ଓକେ। ତ ଏଇଭଳିଆ ତାଙ୍କର ଚାଲିଲା, ଲାଇଫ୍ ଚାଲିଲା। ଯେତେବେଳେ 1938 ମସିହା ହେଲା ପିଲାମାନେ, 1938 ମସିହା ହେଇଗଲା, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା କଂଗ୍ରେସର ପ୍ରେସିଡେଣ୍ଟ ହେଇଗଲେ। ବୁଝିପାରୁଛ ତ? ମାନେ ଯେଉଁ ଆଇଏନସି ରହିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାର ସଭାପତି ଦିନେ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମାନେ ସେଇ ସେଇ ମାନେ ବଡ଼ ବଡ଼ ନେତୃତ୍ୱ ଯାହାର ଲିଡର ହୁଅନ୍ତି, ତ ସବୁଠାରୁ ବଡ଼ ନେତା କହିବାକୁ ଗଲେ ସେ ହେଇଯାଇଥିଲେ, କଂଗ୍ରେସର ସଭାପତି ହେଇଯାଇଥିଲେ। ତାପରେ ମାନେ କିନ୍ତୁ ଗାନ୍ଧିଜୀ ୟାଙ୍କୁ ଏତେ ଖାସ୍ ପସନ୍ଦ କରୁନଥିଲେ। କାହିଁ ପସନ୍ଦ କରୁନଥିଲେ ନା ଇଏ ସବୁବେଳେ କହୁଥିଲେ ଯେ ନାଇଁ, ଏମାନେ ଇଂରେଜ ମାନେ ସେମିତି ଯିବେନି ଗାନ୍ଧିଜୀ, ଆପଣଙ୍କୁ ଆମ ପାଖରେ ଶକ୍ତି ଅଛି। ଆରେ ଆମେ ଅଛନ୍ତି, 40-50 କୋଟି ଭାରତୀୟ ଅଛନ୍ତି, ସିଏ କ'ଣ କେତେ ଲକ୍ଷ ଇଂରେଜ? ଆମେ ଯଦି ଚାହିଁବା ସେମାନଙ୍କୁ ମାନେ ପିଟିଲେ, ଗୋଟେ ଆଡ଼ୁ ପିଟିଲେ ଯାଇକି ଇଂରେଜ ମାନେ ସେ ଡଙ୍ଗା ଫଙ୍ଗା ଧରିକି ପଳେଇବେ, ଦୌଡ଼ି ଦୌଡ଼ି ପଳେଇବେ ଲାଷ୍ଟକୁ, ଠିକ୍ ଅଛି? ଯେଉଁ ଆମର କହନ୍ତିନି, ସାତ ଦରିଆ ତେର ନଦୀ ଡେଇଁକି ପଳେଇବେ, ସେଇଭଳିଆ ସେ ପଳେଇବେ ବୋଲି ଗାନ୍ଧିଜୀ ମାନେ ସରି, ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ଠିକ୍ ଅଛି? ତ ଗାନ୍ଧିଜୀ ସେଥିପାଇଁ ଭଲ ପାଉନଥିଲେ। ହଁ, ଏଠି 1938 ମସିହାରେ ଯେଉଁଟା ଅଛି ପିଲାମାନେ, ହରିପୁର ଅଧିବେଶନ, ଏଇଟା ମନେ ରଖିବ। ଯେଉଁ ହରିପୁର ଅଧିବେଶନ ହେଇଥିଲା, ସେ ହରିପୁର ଅଧିବେଶନରେ ଇଏ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଥିଲେ। 1939 ପିଲାମାନେ, 1939 ମସିହାରେ ପୁଣି ଥରେ ଯେଉଁ ତ୍ରିପୁରୀ ଅଧିବେଶନ ହେଇଥିଲା ପିଲାମାନେ, ତ୍ରିପୁରୀ ତ୍ରିପୁରୀ ଅଧିବେଶନ। ତ୍ରିପୁରୀ ପିଲାମାନେ ଆମର ଯେଉଁ ମଧ୍ୟପ୍ରଦେଶର ଜବଲପୁର ଗୋଟେ ଜିଲ୍ଲା ଅଛି, ସେଇଠି ପିଲାମାନେ ତ୍ରିପୁରୀ ଅଛି, ସେଇଠି ଆମର ହେଇଥିଲା ଅଧିବେଶନ। ସେଇଠି ବି ପୁଣି ଥରେ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଲେ ସିଏ, ବୁଝିପାରୁଛ ତ? କିନ୍ତୁ ଗାନ୍ଧିଜୀ କ'ଣ କଲେ ନା ବିରୋଧ କଲେ, ପୁରା ଷ୍ଟ୍ରଙ୍ଗଲି ବିରୋଧ କଲେ ଯେ ନାଇଁ, ୟାକୁ ପ୍ରେସିଡେଣ୍ଟ କରନି। କିନ୍ତୁ ହେଇଯାଇଥିଲେ, ଲୋକ ତାଙ୍କୁ ଭୋଟ ଦେଲେ, ଇଏ ପ୍ରେସିଡେଣ୍ଟ ହେଇଗଲେ। କିନ୍ତୁ ତାପରେ କ'ଣ ହେଲା? 1939ରେ ହିଁ କଂଗ୍ରେସକୁ ସେ ଛାଡ଼ିଦେଲେ, ଲେଫ୍ଟ ମାନେ ଛାଡ଼ିଦେଲେ, କ୍ୱିଟ୍ କରିଦେଲେ ସଭାପତି ପଦ, ରେଜିଗ୍ନେସନ୍ ଦେଇଦେଲେ, ଚାଲିଲେ, ଓକେ। ଗାନ୍ଧିଜୀଙ୍କ ସହିତ ସେ ମତଭେଦ ହେଲାରୁ ସେ ଇସ୍ତଫା ଦେଇଦେଲେ। 1939 ମେ 3ରେ କ'ଣ ହେଲା ପିଲାମାନେ? 1939ର ମେ 3, ସେ ତ କଂଗ୍ରେସ ଛାଡ଼ିଦେଲେ, ଗୋଟେ ରାଜନୈତିକ ଦଳ ଗଠନ କଲେ, ଯାହାର ନାଁ ଥିଲା ପିଲାମାନେ ଫରୱାର୍ଡ ବ୍ଲକ। କ'ଣ ଥିଲା? ଫରୱାର୍ଡ ବ୍ଲକ। ତ ଫରୱାର୍ଡ ବ୍ଲକ ନାମରେ ସେ ଗୋଟେ କ'ଣ କଲେ ନା ରାଜନୈତିକ ଦଳ ଗଠନ କଲେ। ସେ ଦଳ ଗଠନ କଲେ, ସେ ଯେଉଁ ଦଳଟା ପରେ ଯାଇକି ଆଜାଦ ହିନ୍ଦ ଫୌଜ ସହିତ ମିଶି ଯାଇଥିଲା ପିଲାମାନେ, ବୁଝିପାରୁଛ ତ? ଫରୱାର୍ଡ ବ୍ଲକ ଗଠନ କଲେ ରାଜନୈତିକ ଦଳ। 1940 ଜୁଲାଇ 2ରେ କ'ଣ ହେଲା ନା, ଜୁଲାଇ 2ରେ କ'ଣ ହେଲା ନା ସେ ଇଂରେଜମାନଙ୍କ ଦ୍ୱାରା ଗିରଫ ହେଲେ, ଆରେଷ୍ଟ ହେଲେ। ଗିରଫ ହେଇକି ନଜର ବନ୍ଦୀ କରିକି ତାଙ୍କୁ ରଖାଗଲା, ଠିକ୍ ଅଛି? ନଜର ବନ୍ଦୀ କରିକି ରଖାଗଲା ଏବଂ ସିଏ କ'ଣ ହେଇଥିଲା, 1941ରେ ସେ 1940 ଗଲା, ବନ୍ଦୀ କରିକି ରଖାଗଲା, ନଜରବନ୍ଦୀ, ମାନେ ଘର ଭିତରେ ରହିଲେ, ତାଙ୍କ ଉପରେ ନଜର ରଖାଗଲା। ସେ କୁଆଡ଼େ ବାହାରକୁ ଯାଇକି କେଉଁଠି ପ୍ରେସ୍ରେ କିଛି କହିପାରିବେନି, ଏଇଭଳି ଭାବରେ ତାଙ୍କୁ ରଖାଗଲା। ନିଜ ଘରେ ରହିଲେ କିନ୍ତୁ ନଜରବନ୍ଦୀ କରିକି ରଖାଗଲା। ତାପରେ 1941ରେ କ'ଣ ହେଲା ନା ଛଦ୍ମବେଶରେ ଚାଲିଲେ। ଛଦ୍ମବେଶରେ, ମୁଁ ଯାହା ଶୁଣିଛି ଯେ ସେ ଗୋଟେ ଝିଅ ପିଲା ବେଶ ଧରିଲେ, ଓଢ଼ଣା ଫୋଢ଼ଣା ପକେଇଲେ, ପୁରା ନାରୀ ବେଶ ଧରିଲେ। ତମେ ତ ଜାଣିଛ ସୁଭାଷ ଚନ୍ଦ୍ର କେତେ ଗୁଲଗୁଲିଆ ଦେଖାଯାଆନ୍ତି, ବଢ଼ିଆ ସୁନ୍ଦରିଆ ଲୋକଟା, ନାଇଁ କି? ତ ସେ କ'ଣ କଲେ ନା ନିଜର ନାରୀ ବେଶ, ମାନେ ଗୋଟେ ନାରୀ ବେଶ ଧରିଲେ ଆଉ ଧରିକି ବାଗିସ୍। ଇଂରେଜ ବାଲା ଖୋଜୁଛନ୍ତି, ଆରେ କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖିଲା ବେଳକୁ ସୁଭାଷ ଚନ୍ଦ୍ର ଯାଇକି ସିଆଡ଼େ ମାନେ ପୁରା ରଷିଆ ଫସିଆ ଡେଇଁକି ଡାଇରେକ୍ଟଲି ପହଞ୍ଚିଗଲେ କେଉଁଠି ନା ଜର୍ମାନୀ। ଠିକ୍ ଅଛି? କେଉଁଠି ପହଞ୍ଚିଗଲେ ନା 1941ର ମେ ମାସ, ପିଲାମାନେ, 1941ର ମେ ମାସ 25 ତାରିଖରେ କାହା ସହିତ ଦେଖା ହେଲେ ଜାଣିଛ ନା ଏଡଲଫ ହିଟଲର ସହିତ ଦେଖା ହେଇଥିଲେ। କାହା ସହିତ? Adolf Hitler. Hitler ନାଁ ତ ତମେ ଶୁଣିଥିବ। ଯେମିତି ଆମ ସ୍କୁଲରେ ଜଣେ ଜଣେ ଟିଚରକୁ ହିଟଲର ନାଁ ଦିଆଯାଏ, ମାନେ ଯିଏ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି, ସେ ଯେଉଁ ମାନେ ବହୁତ ପିଟୁଥିବ। ହିଟଲର ମାନେ ଗୋଟେ ଡେଞ୍ଜରିୟସ୍ ଲୋକ ଥିଲା ବୋଲି ଆମେ ତାକୁ କହନ୍ତି। ହିଟଲର ଗୋଟେ ଡେଞ୍ଜରିୟସ୍ ଲୋକ ଥିଲା। ତ ଏଇ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଥିଲେ, ୟାଙ୍କର ବହୁତ ଜାନ ପହଚାନ ଥିଲା ରଷିଆର ଯେଉଁ ମାନେ ନେତାମାନେ ଥିଲେ ତାଙ୍କ ସହିତ ଥିଲା। ତା ସହିତ ଆମର ଯେଉଁ ହିଟଲର ଥିଲା, ଜର୍ମାନୀର ଶାସକ, ତା ସହିତ ଥିଲା ଇଏ। ତ ତମେ ଯେଉଁ 1941 କଥା କହୁଛ, ଏଇ ବିଷୟରେ ତ ତମେ ଟିକେ ଜାଣିପାରୁଥିବ। କ'ଣ ଜାଣିପାରୁଥିବ କହିଲ? 1939ରୁ 1945 ପର୍ଯ୍ୟନ୍ତ, ପିଲାମାନେ, ତମର କ'ଣ ହେଇଥିଲା ନା World War II। Okay, World War II ତମର ହେଇଥିଲା। ତ ୱାର୍ଲଡ ୱାର୍ ଟୁ ଭିତରେ ଏତେବେଳକୁ ଜର୍ମାନୀ, ତମେ ଜାଣିଛ ଯଦି ୱାର୍ଲଡ ୱାର୍ ଟୁ ବିଷୟରେ ପଢ଼ିଛ, ଇଏ ଗୋଟେ ପାୱାରଫୁଲ୍ ଶକ୍ତି ଥିଲା। ୟାଙ୍କର ଗୋଟେ ଯେଉଁ କେନ୍ଦ୍ରୀୟ ଶକ୍ତି, ଏମାନେ ଏଗନେଷ୍ଟରେ ଥିଲେ କାହାର ନା ଆମେରିକା ଏଗନେଷ୍ଟରେ, ଇଂଲଣ୍ଡ ଏଗନେଷ୍ଟରେ ଥିଲା। ଠିକ ଅଛି? ତ ଇଏ ମାନେ ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ଯେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ଆମର ଶତ୍ରୁ ଇଂରେଜ, ଇଂରେଜ ମାନଙ୍କର ଶତ୍ରୁ ହେଲା ଜର୍ମାନୀ। ତ ଜର୍ମାନୀ ହେଉଛି ଆମର ମିତ୍ର। ତାହେଲେ ଆମକୁ କିଏ ହେଲ୍ପ କରିବ? ତ ଆମକୁ ଜର୍ମାନୀ ହିଁ ହେଲ୍ପ କରିବ। କାରଣ ଆମେ ଯଦି ବର୍ତ୍ତମାନ ଯିବା ଯେଉଁ ଇଂରେଜ ମାନଙ୍କର ସାଙ୍ଗ ଦେଶମାନଙ୍କ ପାଖକୁ, ତାହେଲେ ସେମାନେ ଆମକୁ ହେଲ୍ପ କରିବେ ନାହିଁ। ଠିକ ଅଛି? କାରଣ ସେମାନେ ତ ଚାହିଁବେ ଇଂରେଜ ଯାହା କରୁଛି ସେୟା କରୁ। ଠିକ ଅଛି? ତ ସେଥିପାଇଁ ସେ ଜର୍ମାନୀକୁ ଗଲେ। ତ ଜର୍ମାନୀରେ ହିଟଲର ସହିତ ଦେଖା କଲେ। ତ ହିଟଲର ମାନେ ତାଙ୍କୁ ପୁରା ବହୁତ ସମ୍ମାନ ଦେଲା। ମାନେ ଏଇଭଳିଆ ଗୋଟେ ୱାର୍ଡ କହିଥିଲା ଯେ ତାଙ୍କ ଲୋକଙ୍କୁ କହିଲା ଯାଇକି, କହିଲା, ଦେଖ, ମୁଁ ହେଉଛି ମାତ୍ର 8 କୋଟି ଲୋକଙ୍କ ଶାସକ, କିନ୍ତୁ ଏଇ ଯୋଉ ଲୋକ ଠିଆ ହେଇଛି ନା ସୁଭାଷ ଚନ୍ଦ୍ର ବୋଷ, ଇଏ ହେଉଛନ୍ତି 40 କୋଟି ଲୋକଙ୍କର ନେତା। He is the leader of 40 crore Indian। ଠିକ ଅଛି? ସେତେବେଳେ ଭାରତର ଜନସଂଖ୍ୟା, ପିଲାମାନେ, ସେତିକି ପ୍ରାୟତଃ ଥିଲା ଆପ୍ରୋକ୍ସିମେଟଲି। ସେଥିପାଇଁ ସେ ସେୟା କହିଥିଲେ। ତ ଇଏ ଗଲେ ଜର୍ମାନୀ। ଜର୍ମାନୀ ଯାଇକି କଥା ହେଲେ ହିଟଲରଙ୍କ ସହିତ। ତ ହିଟଲର ବହୁତ ମାନେ ଆଶ୍ୱାସନା ଦେଲେ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇପାରିଲେନି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେନି ଯେ ମୁଁ ତମକୁ ହେଲ୍ପ କରିବି ବୋଲି। କାରଣ ହିଟଲର ନିଜ ମୁଡରେ ଥିଲେ, ସିଏ ପୁରା ୱାର୍ଲଡକୁ ଜିତିବା ଚକ୍କରରେ ଥିଲେ। ଠିକ ଅଛି? ତ ସେତେବେଳେ ଇଏ ଚେଷ୍ଟା କରିଥିଲେ, ସୁଭାଷ ଚନ୍ଦ୍ର ବୋଷ ଚେଷ୍ଟା କଲେ, ମୁଁ ଯାଉଛି, ରୁଷିଆ ଯାଉଛି। କାରଣ ରଷିଆ ବି ଗୋଟେ ବହୁତ ପାୱାରଫୁଲ୍ କଣ୍ଟ୍ରି। ତମେ ଜାଣିଛ, ନମ୍ବର ୱାନ୍ରେ ଯଦି ଆମେରିକା ଆସିବ, ନମ୍ବର ଟୁରେ ରଷିଆ ଆସିବ ପାୱାରଫୁଲ୍ ତୁଳନା, ମାନେ ପାୱାରଫୁଲ୍ ଯଦି ଆମେ ଦେଖିବା ତ। ସେ ଯେତେବେଳେ ରଷିଆ ଗଲେ, ଯେତେବେଳେ ସେ ରଷିଆ ଯିବା ପାଇଁ ଚେଷ୍ଟା କଲେ, ସେତେବେଳେ ଦେଖିଲା ବେଳକୁ କ'ଣ କଲେ ନା ଜର୍ମାନୀ ସେଇ ଟାଇମ୍ରେ ଆଟାକ୍ କରିଦେଲା। କାହା ଉପରେ ନା ରଷିଆ ଉପରେ। ତ ଜର୍ମାନୀ ଯେତେବେଳେ ରଷିଆ ଉପରେ ଆଟାକ୍ କରିଦେଲା, ସେତେବେଳକୁ ପ୍ରୋବ୍ଲେମ୍ ହେଇଗଲା। କାରଣ ଯେତେବେଳେ ଜର୍ମାନୀ ରଷିଆ ଉପରେ ଆଟାକ୍ କଲା, ତ ସେତେବେଳେ ରଷିଆ ଏବେ କାହା ପକ୍ଷରେ ରହିବ ନା ଏବେ ଇଂରେଜ ମାନେ ବି ରଷିଆକୁ ସପୋର୍ଟ କଲେ। ତ ରଷିଆ ଆଉ ଇଂରେଜ ମାନେ ସାଙ୍ଗ ହେଇଗଲେ। ବର୍ତ୍ତମାନ ଏବେ ଏମାନେ ସାଙ୍ଗ ହେଇଗଲେ, ସୁଭାଷ ବୋଷ ଯିବେ, କହିବେ ଯେ ତମେ ଇଂରେଜ ମାନଙ୍କୁ ହରାଅ ବୋଲି, ତାହେଲେ ହବ କି? ସାହାଯ୍ୟ କରିବେ କି? କରିବେ ନାହିଁ। ତେଣୁ କରି କିନ୍ତୁ ତା ପୂର୍ବରୁ ଆଉ କିଛି ଜିନିଷ ହେଇଥିଲା, ସେମାନଙ୍କୁ ମୁଁ ଟିକେ କହି, ସେ ବିଷୟରେ ମୁଁ କହିଦେଉଛି। ହଁ, 1942 ଫେବୃଆରୀ 19ରେ, 1942ର ଫେବୃଆରୀ 19ରେ, ପିଲାମାନେ, ଗୋଟେ ଆଜାଦ ହିନ୍ଦ ରେଡ଼ିଓ ଗୋଟେ ସୃଷ୍ଟି ହେଇଥିଲା। ବ୍ରଡକାଷ୍ଟ କରୁଥିଲେ ସୁଭାଷ ଚନ୍ଦ୍ର ବୋଷ, ସେଇଠୁ ହିଁ ନିଜ ଦେଶବାସୀଙ୍କୁ ବାର୍ତ୍ତା ଦେଉଥିଲେ। ଏଠି ପିଲାମାନେ, ହଁ, ଫେବୃଆରୀ 19ରେ ଆଜାଦ ହିନ୍ଦ ଯେଉଁ ରେଡ଼ିଓ ଥିଲା, ସେଠି ଦେଶବାସୀଙ୍କୁ ବାର୍ତ୍ତା ଦେଉଥିଲେ। ଯେଉଁ ଆମର ବିଶ୍ୱଯୁଦ୍ଧ ଚାଲିଥିଲା, ତ ସେତେବେଳେ ଇଂରେଜମାନଙ୍କ ତରଫରୁ ଭାରତ ଲଢ଼ୁଥିଲା। କାରଣ ଭାରତ ଉପରେ ଇଂରେଜମାନଙ୍କର ଅଧିକାର ଥିଲା। ତ ଭାରତୀୟ ସୈନ୍ୟ ଲଢ଼ୁଥିଲେ। ପାଖାପାଖି 20,000 ସୈନ୍ୟଙ୍କୁ ଜର୍ମାନୀ ବନ୍ଦୀ କରିକି ରଖିଥିଲା। 20,000 ଭାରତୀୟ ସୈନ୍ୟଙ୍କୁ ଜର୍ମାନୀ ବନ୍ଦୀ କରିକି ରଖିଥିଲା। ଠିକ ଅଛି? ତ ହଁ, ବୁଝିପାରୁଛ? ତାପରେ ହଁ, ଯୁଦ୍ଧବନ୍ଦୀ ହେଇଥିଲେ ସେମାନେ। ତ ସେମାନଙ୍କୁ ନେଇକି ଗୋଟେ ଇଂରେଜମାନଙ୍କ ଏଗନେଷ୍ଟରେ ଗୋଟେ ଆର୍ମି ତିଆରି କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ସେଠି ସେମାନେ ସେଠି ଯେଉଁ ନାରା ଦିଆ ହେଉଥିଲା ନା, ସେଠି ଜୟ ହିନ୍ଦର ନାରା ଦିଆଯାଉଥିଲା। ଜୟ ହିନ୍ଦ, ଠିକ ଅଛି, ବୁଝିପାରୁଛ ନା? ଜୟ ହିନ୍ଦର ନାରା ସେଇଠି ଦିଆଯାଉଥିଲା। ତ ସେ କଥା ଆମେ ପଢ଼ିବା ପରେ କେବେ। କିନ୍ତୁ ଯେତେବେଳେ ଆମର କ'ଣ ହେଲା ନା, ଜର୍ମାନୀ ହିଟଲର କ'ଣ କଲା? କିଛି ପ୍ରତିଶ୍ରୁତି ଦେଲାନି ଯେ ହଁ, ମୁଁ ଆପଣଙ୍କୁ ଏଇ ୱେରେ ହେଲ୍ପ କରିବି ବୋଲି। ତ ସେଥିପାଇଁ କି ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା, ଛାଡ଼ିକି ପଳେଇଲେ ଜାପାନ। ଜାପାନ ଚାଲିଗଲେ। କହିଲେ ଜାପାନ ହେଉଛି ଗୋଟେ ଠିକ୍ ଦେଶ, ଯିଏକି ଆମକୁ ହେଲ୍ପ କରିପାରିବ। କାରଣ ଜାପାନ ଏଇ ଇଂରେଜମାନଙ୍କର ଆମେରିକା ଏଗନେଷ୍ଟରେ ଥିଲା ସେତେବେଳେ। ୱାର୍ଲଡ ୱାର୍ ଟୁରେ ଜାପାନ, ଆମର ଇଟାଲୀ, ଆମର ଯେଉଁଟା ରହିଲା ଜର୍ମାନୀ, ଏମାନେ ସବୁ ଗୋଟେ ପଟେ ଥିଲେ। ତ ଏମାନେ ମିତ୍ର ଶକ୍ତି ଏଗନେଷ୍ଟରେ ଲଢ଼ୁଥିଲେ। ତ ସେଇଭଳିଆ ଇଂରେଜମାନଙ୍କର ଶତ୍ରୁ କିଏ? ଜାପାନ। ଜାପାନ ହେଉଛି ଆମର ମିତ୍ର ବୋଲି ସୁଭାଷ ଚନ୍ଦ୍ର ବୋଷ ଭାବିଲେ ଏବଂ ଗଲେ ସେଠିକି। ତ ସେଠିକି ଗଲା ପରେ କ'ଣ ହେଲା ନା, ଜାପାନ ଯଦି ଆମେ ଦେଖିବା ସେଇ ସମୟରେ, ଏଇଠୁ ଆମର ଆଜାଦ ହିନ୍ଦ ଫୌଜର ଆମର ଷ୍ଟାର୍ଟିଂ ହେଉଛି। ଆଜାଦ ହିନ୍ଦ ଫୌଜ ବିଷୟରେ ଆମେ ଏଇଠୁ ହିଁ ପଢ଼ିବା ପିଲାମାନେ। ତ let me erase this white board first. Okay, ତ ଯଦି ଆମେ ଜାପାନ ବିଷୟରେ ପଢ଼ିବା ବା ଏଇଠୁ ଆମର ଷ୍ଟାର୍ଟ ହେଉଛି ଆଇଏନ୍ଏ ବିଷୟରେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ପିଲାମାନେ, ଠିକ୍ ଅଛି। ତେବେ ଏଇ ସମୟରେ କ'ଣ ଥିଲା? ଯଦି ଏସିଆ ଉପରେ କାହାର ରାଜୁତି ଚାଲୁଥିଲା, ତାହେଲେ ସିଏ ହେଉଛି ଜାପାନ। ଆମର ଯେଉଁ ଏସିଆର ଦକ୍ଷିଣ ଅଞ୍ଚଳ ଆଉ ଏସିଆର ପୂର୍ବ ଅଞ୍ଚଳ, ମାନେ ସେଇ ଅଞ୍ଚଳରେ ଜାପାନ ଅପ୍ରତିଦ୍ୱନ୍ଦ୍ୱୀ ଥିଲା। ଏବେ ସିନା ଚାଇନା ଏବେ ଟିକେ ଅଧିକ ପାୱାରଫୁଲ୍ ହେଇଯାଇଛି, ସେତେବେଳେ ଚାଇନା କିଛି ନଥିଲା କହିବାକୁ ଗଲେ। ସେତେବେଳେ ଜାପାନ ବହୁତ ପାୱାରଫୁଲ୍ ଥିଲା ପିଲାମାନେ। ଏକୁଟିଆ ଲଢ଼ିଲା ଭଳିଆ ଶକ୍ତି ଥିଲା ତାର। ତ ସେ ବହୁତ ମାନେ କଙ୍କର କରୁଥିଲା ଏ ଅଞ୍ଚଳରେ। ତ ଜାପାନର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା, ଗୋଟେ ଥିଲା ପିଲାମାନେ, ମାଲାୟନ ପେନ୍ସୁଏଲା। ଓକେ, ମାଲାୟନ ପେନ୍ସୁଏଲା ମାନେ ଇଏ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ପିଲାମାନେ ଗୋଟେ ଜାପାନ ଅଭିଯାନ ଚଲେଇଥିଲା ଯେ ସେ ଏରିଆକୁ ମୋତେ କଙ୍କର କରିବାର ଅଛି। ତ ବ୍ରିଟିଶର ମାନେ ଆଉ ଭାରତୀୟ ମାନେ, ଇଣ୍ଡିଆନ୍ ଆର୍ମି ଆଉ ବ୍ରିଟିଶ ଆର୍ମି ମାନେ ଯେ ବ୍ରିଟିଶ ସହିତ ମିଶିକି ଯାଇକି ଯୁଦ୍ଧ କରୁଥିଲେ, ଠିକ ଅଛି, ତ ସେ ସମୟରେ ଯାଇଥିଲେ। ତ ସିଙ୍ଗାପୁର ଅଭିଯାନ, ଏଇ ଯେଉଁ ମାଲାୟନ ଅଭିଯାନ, ଏ ସମୟରେ ପାଖାପାଖି 50,000, 50,000 ନୁହଁ, 45,000 ପାଖାପାଖି ପିଲାମାନେ, 45,000 ଭାରତୀୟଙ୍କୁ ବନ୍ଦୀ କରିଦେଇଥିଲା ଜାପାନ। ବନ୍ଦୀ କରିକି ନେଇକି ଜାପାନରେ ରଖିଥିଲା, ଠିକ ଅଛି। ତ ଜାପାନ ସରକାର ଭାବୁଥିଲେ, ଚିନ୍ତା କରୁଥିଲେ, ଆରେ ଏତେ ସୈନ୍ୟଙ୍କୁ ଆମେ କ'ଣ ଖାଇବା ପିଇବାକୁ ଦେଇକି ବନ୍ଦୀ କରିକି ରଖିବା? ତ ଆମେ କ'ଣ କରିବା ନା, ଏମାନଙ୍କୁ ଆମେ ମୋଟିଭେଟ୍ କରିବା। ମୋଟିଭେଟ୍ କରିବା ଦ୍ୱାରା ଏମାନେ ଆମ ତରଫରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବେ, ଠିକ ଅଛି। ତ ସେ ସମୟରେ ଜଣେ କିଏ ଥିଲେ ନା, ଯେଉଁ ଜଣେ ସେନାପତି ଥିଲେ, ଜଣେ କ'ଣ ଥିଲେ ନା, ଜଣେ ଜେନେରାଲ ଥିଲେ, ଯାହାଙ୍କର ନାଁ ଥିଲା ମୋହନ ସିଂ। କ'ଣ ଥିଲା ପିଲାମାନେ? ମୋହନ ସିଂ। ତ ମନେ ରଖିବ ପିଲାମାନେ, ଇଏ ହେଉଛନ୍ତି ଫାଉଣ୍ଡର। ଫାଉଣ୍ଡର ହେଉଛନ୍ତି, ଏଇଟା ପୁରା ମୁଁ ବକ୍ସ ଭିତରେ ରଖୁଛି, କାରଣ ଯଦି ତମେ ଆଜାଦ ହିନ୍ଦ ଫୌଜ କଥା କହିବା ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କଥା କହିବା, ତାହେଲେ ତାର ଫାଉଣ୍ଡର ହେଉଛନ୍ତି କିଏ ନା ମୋହନ ସିଂ। ସିଏ ଆର୍ମି ତିଆରି କରିଥିଲେ, ଆର୍ମିକୁ ବଢ଼େଇଥିଲେ, ଲକ୍ଷ୍ୟକୁ ମଧ୍ୟ ଧାର୍ଯ୍ୟ କରିଥିଲେ ପିଲାମାନେ। ଆଉ ଜଣେ ଥିଲେ ପିଲାମାନେ, ଆଇଆଇଏଲ୍ ବୋଲି ଗୋଟେ ଥିଲା, Indian independence league. Okay, Indian independence league ପିଲାମାନେ, ତାର ଫାଉଣ୍ଡର ଥିଲେ କିଏ ନା ରାସ ବିହାରୀ ବୋଷ। ରାସ ବିହାରୀ ବୋଷ। ତ ରାସ ବିହାରୀ ବୋଷ କ'ଣ କଲେ ନା, ଡକେଇଲେ ସୁଭାଷ ଚନ୍ଦ୍ର ବୋଷକୁ। ଡକେଇଲେ, କହିଲେ ସୁଭାଷ ଚନ୍ଦ୍ର ବୋଷ, ଆପଣ ଆସନ୍ତୁ। ଓକେ, ବ୍ୟାଙ୍କକରେ ଗୋଟେ ସମ୍ମିଳନୀ ହେଇଥିଲା ପିଲାମାନେ। ବ୍ୟାଙ୍କକରେ ଗୋଟେ ସମ୍ମିଳନୀ ହେଇଥିଲା। ସେ ବ୍ୟାଙ୍କକ ମାନେ ଯେଉଁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ, ତ ସେଇଠି ସମ୍ମିଳନୀ ହେଇଥିଲା। ସେଠି ସମସ୍ତେ କହିଲେ ଯେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ ଏମିତି ନେତା, ବହୁତ ଚେଷ୍ଟା କରୁଛନ୍ତି ଭାରତର ସ୍ୱାଧୀନତା ପାଇଁକି। ତ ଏମାନେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଯେଉଁ ଆଇଆଇଏଲ୍ ର ହେଡ୍ ଥିଲେ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ଯେ ହେଡ୍ ଥିଲେ ରାସବିହାରୀ ବୋଷ, ତ ସିଏ ଡକେଇ ପଠେଇଲେ, କହିଲେ ଯେ ଆପଣ ଆସନ୍ତୁ। ତ ଗୋଟେ ବୁଡ଼ା ଜାହାଜରେ, ଗୋଟେ ସବମରିନରେ ତ ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଯାଇଥିଲେ କେଉଁଠିକି ନା ଯାଇକି ଜାପାନ ପହଞ୍ଚିଗଲେ। ଠିକ୍ ଅଛି। ଜାପାନ ପହଞ୍ଚିଲା ପରେ ତାଙ୍କୁ ସେଇଠି କ'ଣ କରାଗଲା? ଠିକ୍ ଅଛି, ସେ ଜାପାନ ପହଞ୍ଚିଲେ। କେବେ ପହଞ୍ଚିଲେ ନା 1943ରେ ପହଞ୍ଚିଲେ। ତ 1943ରେ ପହଞ୍ଚିଲେ ଆଉ ଦେଖା ହେଲେ ଜାପାନର ସେତେବେଳେ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ। କିଏ ଥିଲେ ସେତେବେଳେ ନା ଟୋଜୋ। ଟୋଜୋ ନାମକ ଜଣେ ବ୍ୟକ୍ତି ସେତେବେଳେ ଜାପାନର ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କ ସହିତ ସୁଭାଷ ଚନ୍ଦ୍ରଙ୍କର ଦେଖା ହେଲା। ତ 1943 ଜୁଲାଇ 2 ତାରିଖରେ, ପିଲାମାନେ, କ'ଣ କରାଗଲା? ୟାଙ୍କୁ ଦୁଇଟା ଦାୟିତ୍ୱ ଦିଆଗଲା ଯେ ତୁମେ ହେଲ ଆଇଏନ୍ଏ, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପ୍ରେସିଡେଣ୍ଟ, ତା ଛଡ଼ା ଆଇଆଇଏଲ୍, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ମଧ୍ୟ ପ୍ରେସିଡେଣ୍ଟ। ମୋହନ ସିଂ କୁଆଡ଼େ ଗଲେ ନା ମୋହନ ସିଂକୁ ଆରେଷ୍ଟ କରିଦେଲା ଜାପାନ। କ'ଣ ପାଇଁ ଆରେଷ୍ଟ କରିଦେଲା ନା ଯେହେତୁ ଜାପାନ ଚାହୁଁଥିଲା ଯେ ଯେମିତି କାମ କରୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ସେଇଭଳିଆ ମୋହନ ସିଂ ଚାହୁଁନଥିଲେ। ମୋହନ ସିଂଙ୍କର ଉଦ୍ଦେଶ୍ୟ ଅଲଗା ଥିଲା, ଜାପାନର ଉଦ୍ଦେଶ୍ୟ ଅଲଗା ଥିଲା। ସେଥିପାଇଁ ମୋହନ ସିଂକୁ ଆରେଷ୍ଟ କରିଦିଆଗଲା। ଠିକ୍ ଅଛି, ବୁଝିପାରିଲ? ତ ଏଠି କ'ଣ ହେଲା ନା ଜାଣିପାରୁଛ ଯେ ଏଇଠି ତାଙ୍କୁ ଦାୟିତ୍ୱ ଦିଆଗଲା, ସୁଭାଷ ଚନ୍ଦ୍ର ବୋଷକୁ ଦାୟିତ୍ୱ ଦିଆଗଲା ଏଇ ଦୁଇଟା ସଂଗଠନର। ତ ଏବେ ରେଡି। ପୁଣି ଟୋଜୋ, ସେ ଯେଉଁ ଆମର ଜାପାନର ପ୍ରଧାନମନ୍ତ୍ରୀ, ସିଏ କହିଥିଲେ ଯେ ତମର ଯାହା ଦରକାର, ଯାହା ଅସ୍ତ୍ରଶସ୍ତ୍ର ଦରକାର, ଖାଇବା ପତ୍ର ଦରକାର, ଆମେ ତମକୁ ଦବୁ, ବସ୍ ତମେ ଇଂରେଜମାନଙ୍କୁ ହରାଅ। ଠିକ୍ ଅଛି। ତ ସୁଭାଷ ଚନ୍ଦ୍ର ବୋଷ ବି ରାଜି, ରେଡି ସିଏ। ତାଙ୍କର ତ ମୋଟିଭ ଜାଣିଛ, ସେ ଭାରତକୁ ସ୍ୱାଧୀନ କରିବେ ବାଇ ହୁକ୍ ଅର୍ କ୍ରୁକ୍। ଠିକ୍ ଅଛି। ତ ଏଇଭଳିଆ ହେଲା। ତ ହେଲା ପରେ କ'ଣ ହେଲା? ସୁଭାଷ ଚନ୍ଦ୍ର ବୋଷ ରେଡି ହେଇଗଲେ, ଆର୍ମିର ଜୋଶ ବଢ଼େଇଲେ, ଟିକେ ମାନେ ରିଫର୍ମ କଲେ, ଏମିତି ଏମିତି ଟିକେ ଚେଞ୍ଜ ଚାଞ୍ଜ କଲେ ଆଉ ଚାରିଟା ବ୍ରିଗେଡ୍ ବନେଇଲେ। ଚାରିଟା ବ୍ରିଗେଡ୍ ବନେଇଲେ। କ'ଣ କ'ଣ ଚାରିଟା ବ୍ରିଗେଡ୍? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଗାନ୍ଧୀ ବ୍ରିଗେଡ୍, ଗୋଟେ ହେଲା ଗାନ୍ଧୀ ବ୍ରିଗେଡ୍, ଦ୍ୱିତୀୟଟା ହେଲା ନେହେରୁ ବ୍ରିଗେଡ୍, ଗାନ୍ଧୀ, ନେହେରୁ, ତୃତୀୟ ହେଲା ଚନ୍ଦ୍ରଶେଖର ଆଜାଦଙ୍କ ନାଁରେ ଆଜାଦ ବ୍ରିଗେଡ୍, ତାପରେ ଚତୁର୍ଥଟା ହେଲା ରାଣୀ ଲକ୍ଷ୍ମୀବାଇ ବ୍ରିଗେଡ୍। ରାଣୀ ଲକ୍ଷ୍ମୀବାଇ ବ୍ରିଗେଡ୍। ଏ ରାଣୀ ଲକ୍ଷ୍ମୀବାଇ ବ୍ରିଗେଡ୍ ଗୋଟେ ସ୍ପେଶାଲ ବ୍ରିଗେଡ୍ ଥିଲା। କମ୍ପିଟେଟିଭରେ ମାନେ ପୁରା ଭର୍ତ୍ତି ହେଇକି କୋଶ୍ଚିନ୍ ପଚରା ଯାଉଛି। କିଏ ୟାର ହେଡ୍ ଥିଲେ ନା କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। କ୍ୟାପ୍ଟେନ୍ ଲକ୍ଷ୍ମୀ ଲକ୍ଷ୍ମୀ ସେହଗଲ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଥିଲେ ୟାର ମାନେ କିଏ ଥିଲେ? ଆମର ସେନାପତି ଥିଲେ। ଆଉ ଏଇ ଯେଉଁ ଆମର ଥିଲା ଲକ୍ଷ୍ମୀ ବ୍ରିଗେଡ୍ ଥିଲା, ପିଲାମାନେ, ଏ ଲକ୍ଷ୍ମୀ ବ୍ରିଗେଡ୍ର ଯେ ମାନେ ଥିଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ୟାଙ୍କୁ ପିଲାମାନେ, 1998 ମସିହାରେ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା। ପଦ୍ମଭୂଷଣ ମାନେ କେଡ଼େ ବଡ଼ ଲୋକ ସେ, କେଡ଼େ ବଡ଼ ଆୱାର୍ଡ଼ ପାଇଛନ୍ତି ଭାବୁଥାଅ। ପଦ୍ମଭୂଷଣ ଦିଆହେଇଥିଲା। ଆଉ 2012ରେ ବୋଧହୁଏ, 2012ରେ, ଓକେ, 2012ରେ ସେ କ'ଣ ହେଇଥିଲେ? ତାଙ୍କର ମୃତ୍ୟୁ ହୋଇଥିଲା, ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। 2012ରେ ହିଁ ତାଙ୍କର ମୃତ୍ୟୁ ହେଲା। ସୁଭାଷ ଚନ୍ଦ୍ର ବୋଷ ତ ଉଣେଇଶହ ଆମର ସେ ବହୁତ ଜଲ୍ଦି ହିଁ ପଳେଇଛନ୍ତି ସୁଭାଷ ଚନ୍ଦ୍ର ବୋଷ। ବୁଝିପାରୁଛ ନା ପିଲେ? ସୁଭାଷ ଚନ୍ଦ୍ର ବୋଷ 1945ରେ ଅଗଷ୍ଟ 18ରେ ହିଁ ଚାଲି ଯାଇଥିଲେ, କିନ୍ତୁ ଲକ୍ଷ୍ମୀ ସେହଗଲ ବଞ୍ଚିଥିଲେ 2012 ମସିହା ପର୍ଯ୍ୟନ୍ତ। ମାନେ ତମେ ଜନ୍ମ ହୋଇସାରିଥିଲ, ସେତେବେଳକୁ ବି ଲକ୍ଷ୍ମୀ ସେହଗଲ ବଞ୍ଚିଥିଲେ। ସୁଭାଷ ଚନ୍ଦ୍ର ବୋଷ ଯଦି ଥାନ୍ତେ, ସେ ବି ମେ ବି ଥାଇପାରିଥାନ୍ତି। ନାଇଁ, ବହୁତ ବୁଢ଼ା ହେଇଯାଇଥାନ୍ତେ, କାହିଁକିନା 1897, 100 ବର୍ଷ ବଞ୍ଚିଲା ବେଳକୁ ତ ମୋ ଜେଜେ ତ ବଞ୍ଚିଛନ୍ତି, 100 ବର୍ଷ ହେଇଗଲାଣି, ଷ୍ଟିଲ୍ is ଆଲାଇଭ୍। ଓକେ, ତ ଯାହା ବି ହଉ, ତ ଏଇଭଳିଆ ଚାରୋଟି ବ୍ରିଗେଡ୍ ତିଆରି କରାଗଲା। ତ ଯେଉଁ ଚାରୋଟି ବ୍ରିଗେଡ୍ ତିଆରି ଗଲା ମାନେ କରାଗଲା ମାନେ କରାଗଲା, 43 ମସିହା ଅକ୍ଟୋବର ମାସ 21 ତାରିଖରେ ସିଙ୍ଗାପୁର ଗଲେ ଏବଂ ସେଇଠି ଗୋଟେ ଅସ୍ଥାୟୀ ସରକାର ଗଢ଼ିଲେ। ମାନେ ସିଙ୍ଗାପୁର ଗଲେ ଏବଂ ଅସ୍ଥାୟୀ ସରକାର ଗଢ଼ିଲେ। କାହାର ନା ଆମର ସେଇ ଭାରତ ପାଇଁ ଗୋଟେ ସରକାର ଗଢ଼ିଲେ। ତ ସେଇ ଯେଉଁ ସରକାରକୁ ଜାପାନ, ଜର୍ମାନୀ, ଇଟାଲୀ, ମିଆଁମାର, ଥାଇଲାଣ୍ଡ, ଚୀନ, ଏଇଭଳି ସବୁ, ଫିଲିପାଇନ୍ସ, ମାଞ୍ଚୁରିଆ, ତ ଏଇସବୁ ଦେଶମାନେ କ'ଣ କଲେ? ସ୍ୱୀକୃତି ଦେଲେ, ହଁ, ତମେ ହେଲ ଭାରତ ସରକାର ବୋଲିକି ସେମାନେ ମାନି ନେଲେ। ତ ମାନି ନେଲା ପରେ ମାନେ ପ୍ରେସିଡେଣ୍ଟ, ମାନେ ଯେ ଯଦି ଆମର ପ୍ରଧାନ ସେନାପତି ଦେଖିବା ଆଉ ପ୍ରଧାନମନ୍ତ୍ରୀ ଦେଖିବା, ତାହେଲେ ସେ ରହିଲେ ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ତାଙ୍କ ଛଡ଼ା ଆଉ 10 ଜଣ ସଦସ୍ୟ ମଧ୍ୟ ସେଇ ସରକାରର ଥିଲେ ମନ୍ତ୍ରିମଣ୍ଡଳରେ। ଠିକ୍ ଅଛି। ତ ଏଇଠି ତାପରେ ହେଲା, ତାପରେ ୟାଙ୍କର ମୋଟୋ ଯାହା ଯେ ଭାରତକୁ ଚାଲ ସ୍ୱାଧୀନ କରିବା। କହିଲେ, ମୋତେ ରକ୍ତ ଦିଅ, "Give me blood, I will give you freedom." ଠିକ୍ ଅଛି। मुझे खून दो, मैं तुम्हें आज़ादी दूंगा। ଠିକ୍ ଅଛି, ଏଇ ନାରା ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ଆସିଗଲେ, ଭାରତ ଅଭିଯାନ ଷ୍ଟାର୍ଟ ହେଇଗଲା। କ'ଣ ହେଇଗଲା ପିଲାମାନେ? ଭାରତ ଅଭିଯାନ ଷ୍ଟାର୍ଟ ହେଇଗଲା। ଭାରତ ଅଭିଯାନ ଷ୍ଟାର୍ଟ ହେଲା ପୂର୍ବରୁ ଜାପାନ ସରକାରଙ୍କ ପାଖରେ ଆମର ଯେଉଁ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଥିଲା ପିଲାମାନେ, ଠିକ୍ ଅଛି, ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଥିଲା। ଆମେ ପଢ଼ିବା ବର୍ତ୍ତମାନ ଭାରତ ଅଭିଯାନ। ନୋଟ୍ସ ପିଲାମାନେ ମିଳିଯାଇପାରିବ। ତମେ ଯଦି ମୁଁ ଯାହା କହୁଛି ତମେ ନୋଟ୍ କରୁଛ, ଭଲ କଥା। ଅଦରୱାଇଜ୍ ନୋଟ୍ସ ତମେ ଡାଇରେକ୍ଟଲି ପାଇବ, ଲେଖିଦେବ। ଠିକ୍ ଅଛି? ଭିଡ଼ିଓ ଅପଲୋଡ଼ ହେବାର 24ରୁ 48 ଘଣ୍ଟା ଭିତରେ ତୁମକୁ ନୋଟ୍ସ ମିଳିଯିବ। ଠିକ୍ ଅଛି? ଓକେ। ତ ଭାରତ ଅଭିଯାନ ହେବା ପୂର୍ବରୁ ଯେଉଁ ଆମର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ ଯେଉଁଟା ଥିଲା ଜାପାନ କବ୍ଜାରେ, ସେଇଟାକୁ ସେ ସୁଭାଷ ଚନ୍ଦ୍ର ବୋଷକୁ ଦେଇଦେଲେ। ସୁଭାଷ ଚନ୍ଦ୍ର ବୋଷ ତାର ନାଁ ଦେଇଦେଲେ କ'ଣ ନା, ଗୋଟେ ଦେଲେ ଶହୀଦ ଦ୍ୱୀପ ଆଉ ଗୋଟେ ହେଲେ ସ୍ୱରାଜ ଦ୍ୱୀପ। ମାନେ ଆଣ୍ଡାମାନର ହେଲା ଶହୀଦ ଆଉ ନିକୋବର ହେଲା ସ୍ୱରାଜ। ତ ତାର ସବୁ ନାମକରଣ ହେଇଗଲା। ନାଁ ଫାଁ ସବୁ ଗୁଡ଼ାକ କ'ଣ ହେଇଗଲା ନା ଚେଞ୍ଜ ହେଇଗଲା। ତାପରେ ଇଏ କ'ଣ କଲେ ନା, ଆମର ନେତାଜୀ ଯାଇକି ପୂର୍ବ ଭାରତ, ପୂର୍ବ ଭାରତରେ ଆପଣ ଜାଣିଛନ୍ତି ସେଭେନ୍ ସିଷ୍ଟର ଯେଉଁ ଆମର ଷ୍ଟେଟ୍ ଅଛନ୍ତି, ମାନେ ଆପଣଙ୍କର ମେଘାଳୟ, ମିଜୋରାମ, ତ୍ରିପୁରା, ତ ଏଇସବୁ ଯେଉଁ ଜାଗା ଅଛି, ମଣିପୁର, ଠିକ୍ ଅଛି, ସେଇପଟୁ ଯାଇକି ଆଟାକ୍ କଲେ। ମଣିପୁର ଭିତରେ ଏଣ୍ଟର କଲେ, ସେଇ ବାଟ ଦେଇକି ଆସିଲେ। ଯେଉଁ କୋହିମା ଥିଲା, କୋହିମା ଥିଲା, ତ କୋହିମାକୁ ଆସିକି ଆଜାଦ ହିନ୍ଦ ଫୌଜ ଆଟାକ୍ କଲା। ଇଂରେଜ ମାନଙ୍କୁ ଥିଲା ପୁରା ମାଡ଼ ମାଇଲେ, ସାଂଘାତିକ ଭାବରେ ତଡ଼ିଦେଲେ, ପୁରା ଗୁଳି ଫୁଳି ଫୁଟେଇକି ସାଂଘାତିକ ଯୁଦ୍ଧ ହେଲା। ଜାପାନର ଶକ୍ତି ଅଛି, ଜାପାନ ବି ସେତେବେଳେ ବହୁତ ପାୱାର ଥିଲା। ତାପରେ ହରେଇ ଦେଲେ, ଠିକ୍ ଅଛି, ଇଂରେଜ ମାନଙ୍କୁ ହରେଇ ଦେଲେ। ସେଇଠି ଯାଇକି ଜାତୀୟ ପତାକା ଉତ୍ତୋଳନ କଲେ। ମାନେ ଭାରତ ଭୂମିରେ ଭାରତର ପତାକା ଉଡ଼ିଲା, ବ୍ରିଟିଶ ପତାକା ବଦଳରେ ଭାରତର ପତାକା ଉଡ଼ିଲା। ତାପରେ ସେ କହିଲେ ଯେ ଚାଲ ଆମେ ଇମ୍ଫାଲ ଯିବା, ଟିକେ ମଣିପୁରର ରାଜଧାନୀ ଆଡ଼େ ଯିବା, ଇମ୍ଫାଲ, ସେଇଠି ଯାଇକି ଆମେ ସେଠୁ ବ୍ରିଟିଶର ମାନଙ୍କୁ ତଡ଼ିବା। କିନ୍ତୁ ପ୍ରୋବ୍ଲେମ୍ ହେଲା, ଜିନିଷ ଏଇଆ ଯେ ଆଜାଦ ହିନ୍ଦ ଫୌଜ ବେଶୀ ସଫଳ ହେଇପାରିଲା ନାହିଁ। ଠିକ୍ ଅଛି? କ'ଣ ପାଇଁକି ନା, ସେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେଲା। ବର୍ଷା ଯେତେବେଳେ ହେଲା, କମ୍ୟୁନିକେସନ୍ ପୁରା ଗ୍ୟାପ୍ ହେଇଗଲା। ଆଉ ତାଙ୍କ ଭିତରେ, ପରସ୍ପର ଭିତରେ କମ୍ୟୁନିକେସନ୍ ହେଇପାରିଲାନି। ମାନେ ଯୁଦ୍ଧରେ communication most important, most crucial ପିଲାମାନେ। ଠିକ୍ ଅଛି? କମ୍ୟୁନିକେସନ୍ ହେଇପାରିଲା ନାହିଁ। ତାପରେ କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଶ୍ୱଯୁଦ୍ଧର ଏଣ୍ଡ ହେଇଯାଇଥିଲା ଯେତେବେଳେ ଜାପାନ, ଏଇଟା ଅଲଗା କଥା, ଏଇଟା ଜାପାନ ସରେଣ୍ଡର କରିଦେଲା। ଜାପାନ ଆତ୍ମସମର୍ପଣ କରିଦେଲା ପିଲାମାନେ। ଠିକ୍ ଅଛି? ଜାପାନ କ'ଣ କଲା? ଆତ୍ମସମର୍ପଣ କରିଗଲା। କ'ଣ ପାଇଁକି ନା, ହିରୋସୀମା ନାଗାସାକି ଉପରେ ଆମେରିକା ଯାଇକି, ଠିକ୍ ଅଛି, ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍ ଦୁଇଟା ବୋମା ଯାଇକି ପକେଇଦେଲା। ଲକ୍ଷ ଲକ୍ଷ ଲୋକ ମରିଗଲେ। ତ ଜାପାନ ଯାଇକି ସରେଣ୍ଡର କରିଦେଲା। ଏଇଠୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ ହେଇଗଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ବନ୍ଦ ହେଇଗଲା, ତ ସେତେବେଳେ କ'ଣ ହବ ଆଉ କ'ଣ? ଆଜାଦ ହିନ୍ଦ ଫୌଜକୁ ସେମାନେ ସପୋର୍ଟ କଲେ ନାହିଁ। ତ ବାଧ୍ୟ ହେଇକି ସେ ପୁଣି ଇଂରେଜ ମାନେ ପଳେଇ ଆସିଲେ ନର୍ଥ ଇଷ୍ଟ ଯାଏଁ, ତାଙ୍କର ପୁରା ଶକ୍ତି ଧରିକି। ତ ସେ ସମୟରେ ହରେଇ ଦେଲେ ସେ ଆଜାଦ ହିନ୍ଦ ଫୌଜକୁ। ତ ଏମିତି କିଛି ଦିନ ଟିକେ ଇଆଡ଼ୁ ସିଆଡ଼ୁ ଛୋଟ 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 ମୋଟ ଯୁଦ୍ଧ ଚାଲିଲା। ତ ସେତେବେଳେ କ'ଣ ହେଲା ନା, 1945 ସେପ୍ଟେମ୍ବର ମାସରେ, 1945ର ସେପ୍ଟେମ୍ବର ମାସରେ ପିଲାମାନେ, ତିନି ଜଣ ସେନାପତିଙ୍କୁ ଆରେଷ୍ଟ କରି ନିଆଗଲା। ନମ୍ବର 1 ହେଉଛନ୍ତି ଆମର ଶାହା ନୱାଜ ଖାଁ ପିଲାମାନେ, ଶାହା ନୱାଜ ଖାଁ। ତ ୟାଙ୍କୁ ଆରେଷ୍ଟ କରିଗଲା। ନମ୍ବର 2 ପିଲାମାନେ ହେଉଛନ୍ତି ଆମର ପ୍ରେମ ସେହଗଲ, ପ୍ରେମ ସେହଗଲ। ତାପରେ ନମ୍ବର 3 ହେଉଛନ୍ତି ପିଲାମାନେ ଆମର ଗୁରୁଦୟାଲ ସିଂ ଧିଲନ। ଓକେ, ଗୁରୁଦୟାଲ ସିଂ ଧିଲନ। ତ ଏଇ ନାଁଟା ପିଲାମାନେ ତମେ ମନେ ରଖିଦିଅ, କାରଣ ୟା ବିଷୟରେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଯୋଉଟା ହେଉଛି ପିଲାମାନେ red fort trial. Red fort trial ବହୁତ ଥର ପଡ଼ିଛି ପିଲାମାନେ, 2019ରେ ପଡ଼ିଛି ବହୁତ ଥର। ରେଡ୍ ଫୋର୍ଟ ଟ୍ରାଏଲ୍, ଲାଲକିଲ୍ଲା ଯେଉଁ ଆମର ଟ୍ରାଏଲ୍କୁ ଓଡ଼ିଆରେ କ'ଣ କହିବା, ଯାହା ବି ହଉ, ତ ରେଡ୍ ଫୋର୍ଟ ଟ୍ରାଏଲ୍ ପିଲାମାନେ, ସେ ରେଡ୍ ଫୋର୍ଟ ଟ୍ରାଏଲ୍ ଯେଉଁ ଯେତେବେଳେ ଆମର ହେଇଥିଲା, ସେତେବେଳେ ଏମାନଙ୍କ ଏଗନେଷ୍ଟରେ ହେଉଥିଲା, କାରଣ ଏମାନେ ଆଜାଦ ହିନ୍ଦ ଫୌଜର ସେନାପତି ଥିଲେ। ଠିକ୍ ଅଛି? ତ ଏମାନଙ୍କୁ ଆରେଷ୍ଟ କରିଦିଆଗଲା। ତ ତାପରେ ହେଲା କ'ଣ ନା, ସେ ବିଷୟରେ ମଧ୍ୟ ଆମେ ଆଗାମୀ ଭିଡ଼ିଓରେ ପଢ଼ିବା ଯେ ବହୁତ ଲୋକ କହିଲେ ଯେ ଏମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ୟାଙ୍କୁ ତମେ ଇଏ କର, ମୁକ୍ତ କରିଦିଅ। ୟାଙ୍କ ପାଇଁକି କେସ୍ ଲଢ଼ିଥିଲେ କିଏ ନା, ସୁଭାଷ ଯେଉଁ ଜବାହରଲାଲ ନେହେରୁ, ଏଇଭଳିଆ ପିଲାମାନେ ବହୁତ ବଡ଼ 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 ଓକିଲ ଭାରତରେ ଲଢ଼ିଥିଲେ ୟାଙ୍କ ସପକ୍ଷରେ। କିନ୍ତୁ ହେଲା କ'ଣ? କୋର୍ଟ ୟାଙ୍କୁ ଦୋଷୀ ସାବ୍ୟସ୍ତ କରିଦେଲେ, ଆଜୀବନ କାରାଦଣ୍ଡ ମଧ୍ୟ ଦେଇଦେଲେ। କିନ୍ତୁ ଯେହେତୁ ଲୋକ ପୁରା ଆନ୍ଦୋଳନ କରିକି ପୁରା ନିଆଁ ଧୂଆଁ କରିଦେଲେ, କହିଲେ ଯେ ଏମାନଙ୍କୁ ଛାଡ଼, ନହେଲେ ତମକୁ ବି ଆମେ ନିଆଁ ଲଗେଇ ଦେବୁ ବୋଲିକି। ତ ସେତେବେଳେ ଯେଉଁ ଭାଇସରାୟ ଥିଲେ, ସେତେବେଳେ 1946 ଜାନୁଆରୀ 1ରେ କ'ଣ କଲେ? 1946 ଜାନୁଆରୀ 1ରେ କ'ଣ କଲେ? ୟାଙ୍କୁ ସେ ଛାଡ଼ି ଦେଇଥିଲେ, ଛାଡ଼ିଦେଲେ। ତ ଛାଡ଼ିଦେଲେ, ମୁକ୍ତି କରିଦେଲେ। ତ ମୁକ୍ତି କରିଦେଲା ପରେ ଏଇଠି ସରିଥିଲା କହିବାକୁ ଗଲେ। ଆଉ 1945 ମସିହା ଅଗଷ୍ଟ 18 ତାରିଖରେ, ୱାର୍ଲଡ ୱାର୍ ଏଣ୍ଡ ହେବାର ଗୋଟେ ଦିନ ପରେ, ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି ବୋଲି ଖବର ପ୍ରକାଶ ପାଇଲା। ସେଇଟା ସତ ଥିଲା କି ମିଛ ଥିଲା, କାହାକୁ ଜଣା ନାହିଁ। ତାଙ୍କ ଡେଡ୍ ବଡି କେବେ ଭାରତକୁ ଆସିନାହିଁ। ଅନ୍ତିମ ସଂସ୍କାର କେଉଁଠି ହେଇଛି, କେହି ଜାଣିନାହାନ୍ତି। ବାସ୍ ନ୍ୟୁଜ୍ ଆସିଲା। ଏବେ ବି ପିଲାମାନେ ସେଇଟା ସନ୍ଦେହ ଘେରରେ। ମାନେ ଶୁଣାଯାଏ ଯେ ବହୁତ ବର୍ଷ ପର୍ଯ୍ୟନ୍ତ ତାପରେ ବି ବଞ୍ଚିକି ଥିଲେ ନେତାଜୀ। ସେ ନିଜର ମୃତ୍ୟୁ ହେଇଯାଇଛି ବୋଲି ଗୋଟେ ଫେକ୍ ନ୍ୟୁଜ୍କୁ ଡିକ୍ଲେୟାର କରେଇଥିଲେ ସେ ଜାଣି ଶୁଣିକି। କ'ଣ ହେଇଛି ମୁଁ ଜାଣିନି। ବାସ୍ ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ନେତା ଥିଲେ, ଯିଏକି ବ୍ରିଟିଶ ମାନଙ୍କର ମାନେ କ'ଣ ମନକୁ ଥରେଇ ଦେଇଥିଲେ, ମନକୁ ଥରେଇ ଦେଇଥିଲେ। ସେମାନେ ଜାଣିଥିଲେ, ଜାଣିଗଲେ ଯେ ଭାରତୀୟମାନଙ୍କୁ ଆମେ ଲାଇଟଲି ନେଇପାରିବା ନାହିଁ। ଠିକ୍ ଅଛି, ଆମେ କେବଳ କହିବା ନାହିଁ ଯେ ଗାନ୍ଧିଜୀଙ୍କ କଣ୍ଟ୍ରିବ୍ୟୁସନ୍ ହେଉଛି ଯେ ଆଜାଦି। କେବଳ ଗାନ୍ଧିଜୀ ନୁହନ୍ତି। ଗାନ୍ଧିଜୀ, ହଁ, he is our father, ମାନେ he is father of our nation, okay, but ସେ not, he is not alone. ତାଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ତାଙ୍କ ସହିତ ଭଗତ ସିଂ ଅଛନ୍ତି, ତାଙ୍କ ସହିତ ଚନ୍ଦ୍ରଶେଖର ଆଜାଦ ଅଛନ୍ତି, ତାଙ୍କ ସହିତ ବହୁତ ଏମିତି ମହା ମଣିଷ ଅଛନ୍ତି ଯିଏକି ଲଢ଼ିଛନ୍ତି। ଯେମିତି ଆମେ ବିର୍ସା ମୁଣ୍ଡା କଥା ଭୁଲି ଯାଉଛନ୍ତି, ଆମେ ଜୟୀ ରାଜଗୁରୁଙ୍କ କଥା ଭୁଲି ଯାଉଛନ୍ତି। ଆମେ ଯେତେବେଳେ ସ୍କୁଲରେ ଆନ୍ଦୋଳନ କରୁଛନ୍ତି, ଆମେ କହୁଛନ୍ତି ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ। କେତେବେଳେ ଆମେ ବିର୍ସା ମୁଣ୍ଡାଙ୍କ ବିଷୟରେ ମନେ ପକାଉନାହାନ୍ତି, କେତେବେଳେ ଆମେ ତିଲକା ମାଝୀଙ୍କ ବିଷୟରେ ମନେ ପକାଉନାହାନ୍ତି। ସେମାନେ ବି ଲଢ଼ିଥିଲେ, ସେମାନେ ବି ନିଜର ଜୀବନ ଦେଇଥିଲେ। ସେଇ ଜୟୀ ରାଜଗୁରୁ ଥିଲେ ଯାହାଙ୍କୁ ଇଂରେଜମାନେ ବରଗଛରେ ଫାଳି ଦେଇଥିଲେ ଦି ଖଣ୍ଡ କରିକି। ଦେଶ ପାଇଁକି ଜୀବନ ଦେଇଥିଲେ ସେଇମାନେ। ତ ସମସ୍ତଙ୍କୁ ମନେ ପକାଇବା ଦାୟିତ୍ୱ, ସମସ୍ତଙ୍କୁ କ୍ରେଡ଼ିଟ୍ ଦେବା ହେଉଛି ଆମର କର୍ତ୍ତବ୍ୟ। ଠିକ୍ ଅଛି, ତ ହୋପଫୁଲି ତମେ ବୁଝିପାରିଥିବ ଆଜାଦ ହିନ୍ଦ ଫୌଜ ବିଷୟରେ। ବହୁତ ସାରା କୋଶ୍ଚିନ୍ ଆସୁଛି ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ। So thank you for watching this video. ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କର, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଏଇଭଳି ଭିଡ଼ିଓ ମୁଁ ନେଇକି ଆସୁଥାଏ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର, ଅଲ୍ ସିଲେକ୍ଟ କରିଦିଅ। ନୋଟ୍ସ ଟେଲିଗ୍ରାମରେ ମିଳିଯାଇପାରିବ। ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରୁଥାନ୍ତି, ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ରିଭାଇଜ୍ କରିଥାନ୍ତି। ସୋ ତାକୁ ମଧ୍ୟ ପଢ଼ିବା। Thank you for watching. ଆପଣଙ୍କ ସହିତ ଦେଖା ହେବ ଆଗାମୀ କ୍ଲାସ୍ରେ। ରହିଲି ପିଲାମାନେ, ଜୟ ଜଗନ୍ନାଥ।